न देखिला लोक देख कोई चकारी बेक बारे आदित्य नारायण बा अरे मु तो तुमको सत्य धन्यवाद देकी रही पारुनी। अरे तुम्हें राजा घर चाकर आमे भी राजा घर चाकर आज भाग्यर विडंबना देख तुम्हें राजार समुदी आमे से चाकर को चाकर अरे मु तो भावुल राज्य राजा में सेनापति दिग्विजय सिंह मुझे भी महामंत्री किंतु देखला बेल को फलटा है ओलटा ना ये कथा देखला को कहीं मत हर हजम हो नहीं तुरंत जीवी तुरंत जाकर कथा सेनापति को जोड़े देवी। अरे एमती गोल घाटे चकटी देवी मो कथार से सेनापतिटा उठिब आउ बसिब। अरे मो ना जट पात्र भले थिरे बेल पत्र रागी गले पूरा छिन्न छट आग जाए सेनापति को नजर गोल माले ना रे मिछ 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 सब मिछ। अरे राज्यर दोनों प्रजा माने कौन सतरे गोटाए गोटाए पागल। अरे माने जदि पागल ही न थांते केमिति कहू थांते जे राजा और मंत्रीटा समुदी हेछंती समुदी किए विश्वास करिवो काहाको विश्वास करिवो। अरे कथारे अछि जेबे न देखिबो बेनी नयने परते न जीव गुरु वचन अब केमिति विश्वास करिवो जे राजा और मंत्रीटा समुदी हेछंती समुदी नाइ केबे भी विश्वास करि पारिबिनी राजा मंत्रीटा समुदी हेछंती। अरे एटा गोटे कथा ए सेनापति बाबू प्रणाम कल गोवास्ता जटपात्र अच्छा ए बेलरे थारे ये अबड़े जट डाकिला दिए ए जट आज्ञा कोन कहबा को जाउछ कोन कहबा को चाहूची बलिष्ठ विरह सुन मोहर गिरा बलिष्ठ विरह हाथ छोड़ा हेबो हाथ छोड़ा हेबो हाथ छोड़ा हेबो हे हाथ छोड़ा हेबो हाथ छोड़ा हेबो सुजोग हतरा बलिष्ठ विरह ए सुन मोहर गिरा सुन मोहर गिरा बलिष्ठ विरह गोवास्ता जटपात्र अरे मो किए आपण चंजे राज्यर सेना अरे मो हेउछि ए विशाल काशी राज्यर सेनापति ए राज्यटा हेउछि मोर हाथ मुठारे ए राज्यटा जते बेले मो हाथ मुठारे अब कोन मोर हाथ छोड़ा अरे एते बड़ पीर होइन राज्यरे केते दिन खटुथि बच्चा कर अरे राजा जीवन थिबा पर्यंत कौशल प्रयोग करिल सुजोग राज सिंहासन छीर प्रभु वंदती आहे सेनापति प्रभु वंदती आहे सेनापति काशी राजे राजा एठारा बलिष्ठ वीर सुनो कन्ने सुनो न के सुनो मोहर गिरा सुनो मोहर गिरा बलिष्ठ वीर कौन कहलु नहीं कौन कहलु ए राजा सिंहासन छोड़े ए राज्यर राजा मो हेबी राजा हेउछंती मो पाई भगवान राजा हेउछंते आंभ अन्नदाता अरे जार अन्न रे आंभे माने समस्त अनुप्राणित तांकरी विरुद्ध रे जाई ए राजा सिंहासन छोड़े ए राज्यर राजा मो हेबी
ରାଜାଙ୍କ ବିରୁଦ୍ଧରେ ଯଦି ଶଳା ପଦୁଟେ କହିବୁ ମାରଣ ତୋ ଜିଭଟାକୁ ଟାଣି ଆଣି ମୋ ଜୀବକୁ ସିନା ଟାଣି ଆଣିବେ ଏପଟେ ରାଜା ଆଉ ମନ୍ତ୍ରୀଟା ସମ୍ମତି ହେଲେଣି। ଭଲ ହେଇଛି କଣ ଭଲ ଯାହା ହେଇଛି ଠିକ ହେଇଛି। କଣ ଏଇ ଏ ଲୋକଙ୍କ କଥାକୁ ବିଶ୍ୱାସ କରିପାରୁନଥିଲି ଏଇନେ ତୋ ମୁହଁରୁ ଶୁଣିଲି ମତେ ବିଶ୍ୱାସ ଭାଜର ହେଇଗଲା। ଆଚ୍ଛା। ରାଜା ଯାହା ନିଷ୍ପତ୍ତି ନେଇଛନ୍ତି ଠିକ ନିଷ୍ପତ୍ତି ନେଇଛନ୍ତି। ବିଚରା ମନ୍ଦିର ସ୍ତ୍ରୀଟା ମରିଗଲା। ନିଜ ସ୍ତ୍ରୀ ଏ ଯୋଟା ଛାତିଟା ଫାଟି ଏବେ ଯାଉ ଫାଟିବ ଏବେ କେମିତି ଛାତି ଫାଟିବନି ଆଉ? ଯେତେ ଯାହା ହେଲେ ବି ସେ ହେଉଛି ଆମ ସହକର୍ମୀ। ସହକର୍ମୀ ନୁହଁ ସରୁ ଭାଇ ଏ ଜଟ ଗୁରୁ ଭାଇ। ଏ, ଏ, ଏ। ଆଉ ସେ ପୁଅଟାକୁ ସେଇ ମନ୍ତ୍ରୀଟା ଲାଳନ ପାଳନ କରିବ ନା ରାଜକାର୍ଯ୍ୟ କରିବ ଆହା ରାଜକାର୍ଯ୍ୟ କରିବ ନା ସେ ପୁଅଟାର ଲାଳନ ପାଳନ କରିବ। ରାଜା ଯାହା ନିଷ୍ପତ୍ତି ନେଇଛନ୍ତି ଠିକ ନିଷ୍ପତ୍ତି ନେଇଛନ୍ତି। ଆରେ ରାଜା ଝିଅଟା ମନ୍ତ୍ରୀ ପୁଅଟା ବଡ଼ ହେଲା ପରେ ବାହାଘର ହବାର ଆଉ ସେଠି ଆମେ ଯାଇକରି ସମସ୍ତେ ଡ୍ୟାନ୍ସ କରିବା। ରାଜା ଘର ଭୋଜି ରାଜା ଘର ଆରେ ରାଜା ଘର ଭୋଜି ଖାଇବୁ ଖାଇବେ କେତେବେଳେ ଆଜ୍ଞା? ଏଇନେ ମହାମନ୍ତ୍ରୀ କହୁଥିଲା ଆମର ଆଉ ସେନାପତି ଦରକାର ନାହିଁ। ଆମ ସେନାପତି ଗୋଟେ ବାଚ୍ୟ ଲୋକ, ଆମ ସେନାପତି ଧୋକାବାଜ, ଆମ ସେନାପତି ଚରିତ୍ରହୀନ, ଆମ ସେନାପତି ମାଇଚିଆ, ଆମ ସେନାପତି କାପୁରୁଷ, ଆମ ସେନାପତି ପତ୍ର ଯୋଟା କୁକୁର। ପୁଅ ସେନାପତି କୁହ ଏତେ କଥା ଶୁଣି ସାରିଲା ପରେ ରାଜ୍ୟ ରାଜା ହେବ ନା ସବୁଦିନ ପାଇଁ ଭିକାରୀ ହବ? ହଁ ହଁ ଦିନଟେ ନପୁଂସକ। ସାମାନ୍ୟ ମନ୍ତ୍ରୀଟା ରାଜାର ସମ୍ମତି ହେଇଗଲା ବୋଲି ମତେ ରାଜ୍ୟରୁ ବିତାଡ଼ିତ କରିବ, ମୋ ନାଁରେ ବାର କଥା କହିବ, ମତେ ଭିକ୍ଷା ଥାଳ ଧରେଇବ। ମାରି ଦେବି ଆଜ୍ଞା ଅସଲ କିଳାଟା ହେଉଛି ସେ ମନ୍ତ୍ରୀର କଳା ଆଉ ସେ ଛୁଆଟାକୁ ଯଦି ସବୁଦିନ ପାଇଁ ଯଦି ମୁଁ ମାରିଦେବି ସବୁଦିନ ପାଇଁ ଯଦି ମୁଁ ମାରିଦେବି ତାହେଲେ ନା ଥିବ ବାଉଁଶ ନା ବାଜିବ ପଇସି। ସେ ମନ୍ତ୍ରୀଟା ଯଦି ତା ପୁଅଟାକୁ ନ ଦିଏ ସେ ମନ୍ତ୍ରୀଟାକୁ ବି ଛାଡ଼ିବି ମାରଣ ମାରିଦେବି। ଆଉ ଆବଶ୍ୟକ ପଡ଼ିଲେ ମନ୍ତ୍ରୀ କଥାରେ ଯଦି ରାଜାଟା ଯଦି ବସ ଉଠାବ ଛାଡ଼ିବି। ହେଲେ ଆସ୍ତେ ଆସ୍ତେ ସେନାପତି ବାବୁ ଏ ବହି ଯାଉଥିବା ପବନର ବି କାନ ଅଛି। ଏ କଥାଟା ଆପଣଙ୍କ ଆଉ ମୋ ବ୍ୟକ୍ତିତ୍ୱ କେହି ଜାଣିପାରନ୍ତୁନି। କେହି ଜାଣିବେନି। ଏବେ ଚାଲ ଚାଲନ୍ତୁ ସେ ମନ୍ତ୍ରୀଟା ତା ପୁଅକୁ ଘେନି ଚାଲନ୍ତୁ ଆଗ ଏବେ ଚାଲ ଚାଲନ୍ତୁ। ପ୍ରଥମେ ଚାଲ ସେ ମନ୍ତ୍ରୀଟାକୁ ଦେଖିବା। ଆଜ୍ଞା କିଏ ବେ କିଏ ଗୋଟେ ଦୌଡ଼ିକି ଚାଲିଗଲା ଆଜ୍ଞା କିଏ ବେ କିଏ ଗୋଟେ ଦୌଡ଼ିକି ଚାଲିଗଲା। ପତି ଜଣଙ୍କ କଥାଟା ଶୁଣି ଦେଇଛି। ଏ କଥାଟା ଯାଇକି ରାଜାକୁ କହିଦେଲେ ସରିଗଲା। ଦୌଡ଼ିକି ଗଲାଣି ଏପଟେ। ଏବେ ସିଏ ଯିଏ ହଉ ନା କାହିଁକି ଆମ କଥା ଶୁଣିଛି ମାନେ ନିଶ୍ଚୟ ରାଜା ନିକଟକୁ ଯିବ। କେତେ ଦୂର ଯାଇ ହେଲେ ଶୁଣ ରାଜା ନିକଟକୁ ପହଞ୍ଚିବା ପୂର୍ବରୁ ମାରଣ ମାରିଦେବି। ଚାଲ ଚାଲନ୍ତୁ ଆଜ୍ଞା ଦେଖିବା କୋଉ ଶଳାଟା ଆମ କଥା ଶୁଣିଛି। ଆଜ୍ଞା ଏବେ ଚାଲ। ଆରମ୍ଭ ହେଲା ସେଇ ଦ୍ୱାପର ଯୁଗ ମହାଭାରତର ପ୍ରଥମ ଅଧ୍ୟାୟଟା। ସେତିକି ବେଳେ ଦୁର୍ଯ୍ୟୋଧନକୁ ରାଜା କରେଇବା ପାଇଁ
ଶକୁନି ପୋଷା କାଟି ଫେଣ୍ଟିକି ରାଜା କରେଇଥିଲା କିନ୍ତୁ ଏ କଳି ଯୁଗରେ ତ ମୋ ହାତରେ ପୋଷା କାଟି ନାହିଁ କେମିତି ରାଜା କରେଇବି ଏଇ ସେନାପତିକୁ ଜଟ ପାତ୍ର ମୁଁ ଜଟ ପାତ୍ର ଭଲରେ ଥିଲେ ବେଲପତ୍ର ଆଉ ରାଗି ଗଲେ ପୁରା ଛିନ୍ନ ଛତ୍ର ଆରେ ଚଲ ଚଲ ହେଇ ମନେ ପଡ଼ିଯାଏ ସେଇ ଅତୀତର କଥା এই কাশী রাজ্যের রাজাকে যেতেবেলে মো ভৌণী ভাল পাই বসিলা আরে মু তো খুশিরে পাগল হয়ে যাইছলি সামান্য চাকরর ভৌণী পুଣି রাজাকর বউ হব রাজা হস্তর শঙ্কা পিন্ধিব মথারে সিন্দুর নব কিন্তু এ রাজাটা অন্য কাহাকে বাহা হয়ে কথা শুনি মো ভৌণীটা আত্মহত্যা করে দেলা ମୋ ଭଉଣୀ ସିନା ଆତ୍ମହତ୍ୟା କରିଦେଲା କିନ୍ତୁ ଏକା ଜଟ ଭାଇଟା ବଞ୍ଚିଛି ଛାଡ଼ିବିନି ବେ ରାଜବଂଶଟାକୁ ସମୂଳେ ଧ୍ୱଂସ କରିଦେବି ଧ୍ୱଂସ ହେ ସୂର୍ଯ୍ୟଚନ୍ଦ୍ର ଦଶଟି ଗୋପାଳ ଆଜି ଏ ଜଟପାତ୍ର ଶପଥ କରିକି କହୁଛି ଏ ରାଜବଂଶଟାକୁ ଧ୍ୱଂସ ନ କଲା ପର୍ଯ୍ୟନ୍ତ କେବେ ବି ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବିନି ଜଟପାତ୍ର ମୁଁ ଜଟପାତ୍ର ଭଲରେ ଥିଲେ ବେଲପତ୍ର ଆଉ ରାଗି ଗଲେ ପୁରା ଛିନ୍ନ ଛତ୍ର